ତେବେ ମୂଳ ମଧ୍ୟ ବିଭିନ୍ନ ପ୍ରକାରର ଥାଏ। ଯେପରି ଆମେ ବରଗଛ ଦେଖିଥିବା, ବରଗଛର ଓହଳ, ସିଏ ହେଉଛି ବରଗଛର ରୂପାନ୍ତରିତ ମୂଳ। ସେପରି କିଆ ଗଛ, କିଆ ଗଛର ମୂଳ ଦେଖିଥିବା ମାଟି ଉପରକୁ ବାହାରିଥାଏ ଏବଂ ତାହା ମାଟିକୁ ଠେସି କରି ରଖିଥାଏ। ତ ସବୁ ଗଛର ମୂଳ ଏକା ପ୍ରକାର ନଥାଏ। ଗଠନ କାର୍ଯ୍ୟ ଅନୁସାରେ ଏହାକୁ ପ୍ରଧାନ ମୂଳ, ଗୁଚ୍ଛ ମୂଳ, ରୂପାନ୍ତରିତ ମୂଳ କୁହାଯାଏ। ହେଲା, ଏହି ମୂଳମାନଙ୍କୁ ଶ୍ରେଣୀଭାଗ କରି ଯେପରି ପ୍ରଧାନ ମୂଳ ଥିବା କିଛି ଗଛ ଉଦାହରଣ ହେଲା ଆମ୍ବ, ପଣସ, ପିଜୁଳି, ଟଗର, ଜାମୁ, ଶାଳ, ଶାଗୁଆନ, କେନ୍ଦୁ, ଚାକୁଣ୍ଡା, ବେଲ ଇତ୍ୟାଦି। ସେପରି ଗୁଚ୍ଛମୂଳ ଥିବା ଉଦ୍ଭିଦ ଗୁଡ଼ିକ ହେଲା ଧାନ, ଗହମ, ନଡ଼ିଆ, ମକା, ବାଉଁଶ, ଆଖୁ, ବୋରଝାଞ୍ଜି, ତାଳ। ସେପରି ରୂପାନ୍ତରିତ ମୂଳ, ମୂଳା, ଗାଜର, ବିଟ୍, କନ୍ଧମୂଳ, ବର, କିଆ, ପାନ, ପିପଳି, ସୁନ୍ଦରୀ, ଅର୍କିଡ଼, ଏ ପ୍ରକାର ବିଭିନ୍ନ ପ୍ରକାର ଆମେ ମୂଳ ପାଇପାରିବା। ତେବେ ସ୍ତମ୍ଭ ମୂଳ ମାନେ କ'ଣ ନା, ଯେଉଁ ଗଛର ମୂଳ କାଣ୍ଡରୁ ବାହାରି ମାଟି ଭିତରକୁ ଯାଇଥାଏ ଏବଂ ଗଛର ଭାରକୁ ଟେକି ରଖିଥାଏ, ତାହାକୁ ସ୍ତମ୍ଭ ମୂଳ କୁହାଯାଏ, ଯେପରି ବରଗଛର ଓହଳ। ସେମିତି ଯେଉଁ ଗଛର ମୂଳ କାଣ୍ଡରୁ ବାହାରି ଗଛକୁ ଠେସି ରଖେ, ତାହାକୁ ଠେସ ମୂଳ କୁହାଯାଏ, ଯେପରି କିଆ ଗଛର ମୂଳ। ସ୍ତମ୍ଭ ମୂଳ, ଠେସ ମୂଳ ଆଦି ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ ବୋଲି କୁହାଯାଏ। କିନ୍ତୁ ମୂଳା ଓ ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳରେ ପରିଣତ ହୋଇଥାଏ। କ'ଣ ପାଇଁ ନା, ସେଠାରେ ଉଦ୍ଭିଦ ତା'ର ଖାଦ୍ୟକୁ ସଞ୍ଚୟ କରି ରଖିଥାଏ। ତେଣୁ ମୂଳା, ଗାଜର ଏ ପ୍ରକାର ମୂଳକୁ ଭଣ୍ଡାର ମୂଳ ବୋଲି କୁହାଯାଏ।